ଭଲକ୍ଷ୍ମୀ ରାଉତ ସେ କିଏ? ତମେ ତାକୁ କେତେ ପଇସା ଦେଇଛ? ତମ ସହିତ ସେ ତାର କି ସମ୍ପର୍କ ଅଛି? ସିଏ ମତେ ଧମକ ଦବ ମୋ ସ୍ତ୍ରୀ, ମୁଁ ତୁମ ରଖିଟା ନୁହଁ, ତୁମ କଥାକୁ ମୁଁ ଡରିଯିବି। ମୁଁ ଲିଗାଲି ତୁମ ସ୍ତ୍ରୀ, 3ଟା ଛୁଆର ମା। ଯାହା ତ କରୁଛ ପୁଣି ମତେ ଧମକ ବି ଦଉଛ। ଖୁସି ପାଇଁ ନିଜ ପିଲାମାନଙ୍କୁ ବଳି ପକେଇ ଦଉଛ, ନିଜ ସ୍ତ୍ରୀକୁ ଜୀବନରୁ ମାରିଦବା ପାଇଁ ବି ଧମକ ଦଉଛ। ତମେ କରୁଛ ପିଲାମାନେ, ଛୋଟ ଛୋଟ ପିଲାମାନେ, ତାଙ୍କ ଭବିଷ୍ୟତ ନଷ୍ଟ କରନି ପ୍ଲିଜ। କେହି ନୁହଁ କାହାର। ଯଦି ମୁଁ ତମ ବିରୁଦ୍ଧରେ ଯାଇଥାନ୍ତି ହେଲେ ନା କେବେ ତାଙ୍କୁ ଯାଇସାରନ୍ତିନି। ଭୁଲ ବୁଝନି ହେଲା। ବହୁତ ଭାଷା କହୁଛ ଲୋକ ଲଗେଇକି। ଯଦି ମୁଁ ସହି ନପାରିନି ଆତ୍ମହତ୍ୟା କଲି ତମେ ପୁରା ଦାୟୀ ରହିବ ହେଲା। ସେ ଶୁଭଲକ୍ଷ୍ମୀ ରାଉତ ତାକୁ କିଏ ମୁଁ ଜାଣିନଥିଲି। ମୁଁ ଲଢୁଛି ମୋ ହକ୍ ପାଇଁ, ମୋ ପିଲାଙ୍କ ହକ୍ ପାଇଁ। ଆଉ ସେ ନେନା ବାଜି, ସିଏ ତ ଛୁଆଟା। କାଲି ସକାଳେ ତାକୁ ମୁଁ ଭଲରେ ବୁଝାଉଥିଲି, ସେ ବୁଝିଲାନି। ଯାହା ବି କଲା ତା ଭବିଷ୍ୟତ ନଷ୍ଟ, ମୋର କିଛି ଅସୁବିଧା ନାହିଁ। ମୁଁ କିନ୍ତୁ ତମକୁ ଅନୁରୋଧ କରି କହୁଛି ପିଲାମାନଙ୍କ ଭବିଷ୍ୟତ ନଷ୍ଟ କରନି। ତମେ ଜଣେ ବିଧବସନ, ତମକୁ ବି ତୁମେ ସହଜ ଲୋକଙ୍କୁ ନ୍ୟାୟ ଦଉଛ, ଏବେ ନିଜ ସ୍ତ୍ରୀ ପିଲାମାନଙ୍କ ପ୍ରତି ଏତେ ଅନ୍ୟାୟ କାହିଁ କରୁଛ? କାହିଁକି ସେ ଶୁଭଲକ୍ଷ୍ମୀ ଲଗେଇକି ମୋ ପଛରେ ଏମିତି ଭାଷା କହୁଛ ମତେ? କି ଭୁଲ କରିଛି ମୁଁ? ମତେ ଧମକ ଦଉଛ। ମୋ ହାତରେ ବହୁତ ଗୁଡେ ନେତା ମନ୍ତ୍ରୀ ଅଛନ୍ତି, ହଁ ମାନୁଛି। ତମ ହାତରେ ବହୁତ ସାରା ନେତା ମନ୍ତ୍ରୀ ଅଛନ୍ତି, କିନ୍ତୁ ମୁଁ ତ ମୋ ହକ୍ ପାଇଁ ଲଢୁଛି। ମୁଁ ଗୋଟେ ନାରୀ, ମୋ ସ୍ତ୍ରୀ ତୁମର। କି ଭୁଲ କରିଛି? କାହିଁକି ମତେ ଏମିତି ଭାଷା କହୁଛ? କାହିଁକି? ପିଲାମାନେ ତମର କଣ ଭୁଲ କରୁଛନ୍ତି? ପିଲାମାନେ ତମର କଣ କ୍ଷତି କରୁଛନ୍ତି? କାହିଁକି ମୋ ସହିତ ଏମିତି କରୁଛ? ପ୍ଲିଜ ମୁଁ ତୁମକୁ ହାତ ଯୋଡୁଛି, ଏସବୁ କରିବା ବନ୍ଦ କର।